ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ଓଡ଼ିଆ ବ୍ଲଗ୍ସରେ ସୁଜାତାରେ ଆପଣମାନଙ୍କୁ ସ୍ୱାଗତ କରନ୍ତି। ଚାଲନ୍ତୁ ଆଜି ଜାଣିବା ମିଷ୍ଟ୍ରି ଅଫ୍ ସେଣ୍ଟିଆଗୋ ବିଷୟରେ। ଆପଣମାନଙ୍କୁ ପ୍ଲେନ୍ରେ ବସିବାକୁ ବହୁତ ଭଲ ଲାଗେ ଆଉ ବହୁତଙ୍କୁ ପ୍ଲେନ୍ରେ ବସିବାର ସୁଯୋଗ ଏଯାଏ ମିଳିନାହିଁ। ଆସନ୍ତୁ ଆଜି ଜାଣିବା ଏପରି ଏକ ଏରୋପ୍ଲେନ୍ର ରହସ୍ୟ ବିଷୟରେ, ଯିଏକି ଟେକ୍ ଅଫ୍ ହେବାର 35 ବର୍ଷ ପର୍ଯ୍ୟନ୍ତ ହାୱାରେ ରହିଲା ଆଉ ଇଏ ଯେତେବେଳେ ଲ୍ୟାଣ୍ଡ କଲା, ତାକୁ ଦେଖି ସମସ୍ତଙ୍କ ହୋସ୍ ଉଡ଼ିଗଲା। ବହୁତ ଲୋକ ଏହାକୁ ଟାଇମ୍ ଟ୍ରାଭେଲର କମ୍ପେୟାର କରନ୍ତି ଆଉ ବହୁତ ଏହାକୁ ଭୂତିଆ ଘଟଣା ବୋଲି ମଧ୍ୟ କୁହନ୍ତି। ଆପଣମାନେ ପ୍ରଥମେ ଏହି କାହାଣୀକୁ ଶୁଣନ୍ତୁ, ତାପରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କିପରି ଲାଗିଲା କୁହନ୍ତୁ। ପ୍ଲେନ୍ରେ ଯାତ୍ରା କରିବା ଯେତିକି ଆରାମଦାୟକ, ସେତିକି ରିସ୍କି ମଧ୍ୟ। କାରଣ 35,000 ଫୁଟ ଉପରେ ଉଡ଼ିବା ଭିତରେ ଯଦି କିଛି ଆପଣଙ୍କ ଅଘଟଣ ଘଟିଯାଏ, ତାହେଲେ ବଞ୍ଚିବାର ଆଉ ଆଶା ନଥାଏ। ଆପଣମାନେ ଏବେ ଡିସ୍କସ୍ କରିବା ଯେ ବ୍ରାଜିଲର ଗୋଟିଏ ଫ୍ଲାଇଟ୍ ନମ୍ବର 513, ଯିଏକି 4 ସେପ୍ଟେମ୍ବର 1954ରେ ଆଚେନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ନିଜ ଯାତ୍ରା ଷ୍ଟାର୍ଟ କରିଥିଲା। ଆଉ ଏହି ପ୍ଲେନ୍କୁ ପୋର୍ଟୋ ଏଲିଗ୍ରି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିବାର ଥିଲା। ଏହାର ଦୂରତା 8 ଆୱାର୍ସ ଥିଲା ଆଉ ଏଥିରେ 88 ପାସେଞ୍ଜର ଆଉ ଫୋର୍ କ୍ରିଉ ମେମ୍ବର୍ସ ମାନେ ଥିଲେ। ଜର୍ମାନୀରୁ ବ୍ରାଜିଲ ଆସୁଥିବା ଏହି ସବୁ କ୍ୟାପ୍ଟେନ୍ ମାନେ ଥିଲେ ମାଇକେଲ କ୍ୟୁରିସି। କିନ୍ତୁ ସେ ଜାଣିବା ନଥିଲେ କିଛି କ୍ଷଣ ମଧ୍ୟରେ କ'ଣ ଘଟିବ ତାଙ୍କ ସହିତ। ଯେତେବେଳେ ପ୍ଲେନ୍ଟି ଉଡ଼ିବାର କିଛି ସମୟ ମଧ୍ୟରେ ଆଟଲାଣ୍ଟିକ୍ ଓସେନ୍ ଉପରେ ପହଞ୍ଚେ, ତାପରେ ସେ ରାଡାରଠୁ ଅଚାନକ ଗାୟବ ହୋଇଗଲା। ଏୟାରପୋର୍ଟ ଅଧିକାରୀମାନେ ଏହି ପ୍ଲେନ୍ ସହ କଣ୍ଟାକ୍ଟ କରିବାକୁ ବହୁତ ଟ୍ରାଏ କଲେ, କିନ୍ତୁ ଫ୍ଲାଇଟ୍ର କିଛି ପତ୍ତା ମିଳିଲା ନାହିଁ। ଅଚାନକ କୁଆଡ଼େ ଗାୟବ ହୋଇଗଲା ଫ୍ଲାଇଟ୍ଟି। ଏହା ଦେଖି ଏଟିସିର ଉଚ୍ଚ ଅଧିକାରୀମାନଙ୍କର ମିଟିଂ ବସିଲା। ସେମାନେ ଏକ ଟିମ୍କୁ ଆଟଲାଣ୍ଟିକ୍ ଓସେନ୍ ମଧ୍ୟକୁ ପଠାଇଲେ ଫ୍ଲାଇଟ୍କୁ ଖୋଜିବା ପାଇଁ। ଏଟିସି ଭାବିଲା, ବୋଧେ ଫ୍ଲାଇଟ୍ଟି ଆଟଲାଣ୍ଟିକ୍ ଓସେନ୍ ମଧ୍ୟକୁ ଖସି ପଡ଼ିଥିବ ଦୁର୍ଘଟଣାଗ୍ରସ୍ତ ହୋଇ। କିନ୍ତୁ ଯେଉଁ ଟିମ୍ ଖୋଜିବାକୁ ଯାଇଥିଲେ, ସେମାନଙ୍କୁ ଫ୍ଲାଇଟ୍ର କିଛି ଭଗ୍ନାଂଶ ମିଳିଲାନି ଆଟଲାଣ୍ଟିକ୍ ଓସେନ୍ ଉପରେ। ଏଟିସି ଭାବିଲା, ବୋଧେ ଏହି ପ୍ଲେନ୍ଟି ଆଟଲାଣ୍ଟିକ୍ ଓସେନ୍ ଭିତରେ ଖସି ପଡ଼ିଥିବ। ତେଣୁ ସେ ଟିମ୍ ପଠେଇକି ପୁରା ଖୋଜିବାରେ ଲାଗିଲା, କିନ୍ତୁ କିଛି ଫଳ ମିଳିଲା ନାହିଁ। ପ୍ଲେନ୍ ଭିତରେ ଯେତେ ଯାତ୍ରୀ ଥିଲେ, ତାଙ୍କର ଘର ଲୋକମାନେ ବହୁତ ଦୁଃଖିତ ଥିଲେ, କାରଣ ଜାଣିବା ପାଇଁ କ'ଣ ହେଲା ପ୍ଲେନ୍ଟିର। 2 ବର୍ଷ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ୍ ଚାଲିଲା ମଧ୍ୟ କିଛି ସୁରାକ ମିଳିଲା ନାହିଁ ପ୍ଲେନ୍ଟିର। ତାପରେ କିଛି ଦିନ ପରେ ଏହି ସର୍ଚ୍ଚ ଅପରେସନକୁ ବନ୍ଦ କରିଦିଆଗଲା। ତାପରେ 12 ଅକ୍ଟୋବର 1989ରେ ଏକ ପ୍ଲେନ୍ଟି ପୋର୍ଟ ଆଲେକ୍ଜାଣ୍ଡର ଏୟାରପୋର୍ଟ ଆଡ଼କୁ ଅଗ୍ରସର ହେବାର ଦେଖାଦେଲା। ଯେତେବେଳେ ଏଟିସି ମାନଙ୍କୁ ଲାଗିଲା ଯେ ପ୍ଲେନ୍ଟି ଏୟାରପୋର୍ଟ ଆଡ଼କୁ ଆସୁଛି, ସେମାନେ ପ୍ଲେନ୍ର ରାଡାର ସହ କଣ୍ଟାକ୍ଟ କରିବାକୁ ଟ୍ରାଏ କଲେ, କିନ୍ତୁ କଣ୍ଟାକ୍ଟ ହୋଇପାରୁନଥିଲା। ଆଉ ସେ ପ୍ଲେନ୍ଟି ତେଜ ଗତିରେ ଏୟାରପୋର୍ଟ ଆଡ଼କୁ ଅଗ୍ରସର ହୋଇ ବ୍ରାଜିଲ ଏୟାରପୋର୍ଟରେ ଲ୍ୟାଣ୍ଡ ମଧ୍ୟ କରିଦେଲା। ଏହାକୁ ଦେଖି ଏଟିସି ଅଧିକାରୀମାନେ, ଏୟାରପୋର୍ଟ କର୍ମଚାରୀ ପ୍ଲେନ୍ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ତାପରେ ସେମାନେ ସେଠାରେ ଯାହା ଦେଖିଲେ, ତାହା ଥିଲା ଅବିଶ୍ୱସନୀୟ। କାରଣ ଏହି ଫ୍ଲାଇଟ୍ଟି ସେ ସେଣ୍ଟିଆଗୋ କମ୍ପାନୀର ଥିଲା, ଯିଏକି 1956ରୁ ବନ୍ଦ ହୋଇଯାଇଥିଲା। ସେମାନେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଯେଉଁ କମ୍ପାନୀ 33 ବର୍ଷ ଆଗରୁ ବନ୍ଦ ହୋଇଯାଇଥିଲା, ତାହାର ପ୍ଲେନ୍ ଏବେ କେମିତି ଲ୍ୟାଣ୍ଡ କରୁଛି? ଯେତେବେଳେ ଅଧିକାରୀମାନେ ପ୍ଲେନ୍ ଭିତରକୁ ଗଲେ, ସେମାନେ ଦେଖିଲେ ପ୍ଲେନ୍ଟି ପୁରା କଙ୍କାଳରେ ଭରପୁର ଥିଲା। କକପିଟ୍କୁ ଯେତେବେଳେ ଖୋଲିଲେ, ଦେଖିଲେ ପ୍ଲେନ୍ର କ୍ୟାପ୍ଟେନ୍ ମିଗାବେନ୍, ତାଙ୍କ ହାତରେ ପ୍ଲେନ୍ର କଣ୍ଟ୍ରୋଲ ଥିଲା, ଯିଏକି ପ୍ଲେନ୍ ଚଲାଉଥିଲେ। ତାଙ୍କର ଶରୀର ମଧ୍ୟ କଙ୍କାଳ ହୋଇଯାଇଥିଲା। ଏବେ ସବୁଠୁ ରୋମାଞ୍ଚକର କଥା ହେଲା, ଯେତେବେଳେ ଜଣେ ହେଲେ ପାସେଞ୍ଜର ବଞ୍ଚିନଥିଲେ ଏହି ପ୍ଲେନ୍ଟିରେ, ଏତେ ଦିନ ଯାଏଁ ସେମାନେ କୋଉଠି ଥିଲେ? ପ୍ଲେନ୍ର ଇଞ୍ଜିନ୍ ଚାଲୁଥିଲା କେମିତି? ଏହା ପୁଣି ଏତେ ନୂଆ କିପରି ଥିଲା? ଏହି ନ୍ୟୁଜ୍ ଶୁଣି ଲୋକମାନେ ଭୟଭୀତ ହେବାରେ ଲାଗିଲେ। ତେଣୁ ବ୍ରାଜିଲ ଗଭର୍ଣ୍ଣମେଣ୍ଟ ଏହି ନ୍ୟୁଜ୍ଟିକୁ ପ୍ରସାରିତ କରିବାକୁ ମନା କରିଦେଲା। କେତେ ଲୋକ କହୁଛନ୍ତି, ପ୍ଲେନ୍ଟି ବୋଧେ ବ୍ଲାକ୍ ହୋଲ୍ ମଧ୍ୟକୁ ପଳେଇଥିଲା। ସେଠାରେ ଥିବା ରେଡିଏସନ୍ ଯୋଗୁଁ ଲୋକମାନଙ୍କର ଏପରି ଅବସ୍ଥା ହୋଇଛି। କିଛି ଲୋକ କହୁଛନ୍ତି, ପ୍ଲେନ୍ଟି ଏଲିଆନ୍ ମାନଙ୍କ ଶିକାର ହୋଇଥିବ। କିନ୍ତୁ ଏହାର ସତ୍ୟାସତ୍ୟ ଏବେ ବି ରହସ୍ୟ ଘେରରେ ରହିଛି। ଆକ୍ଚୁଆଲି ସେ ପ୍ଲେନ୍ଟିର କ'ଣ ହୋଇଥିଲା, ସେ ଏତେ ଦିନ ଯାକ କେଉଁଠି ଥିଲା, ଲୋକମାନଙ୍କର କଙ୍କାଳ ତା ଭିତରୁ କେମିତି ଆସିଲା, ଏହା ସବୁ ଭାବିଲାରୁ ଟିକେ ଅବିଶ୍ୱସନୀୟ ମଧ୍ୟ ଲାଗୁଛି। ଆଜିର ବିଷୟଟାକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋର ଚ୍ୟାନେଲଟିକୁ ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। Thank you.